କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ବରହାଇ ପାଟଣା ଗ୍ରାମର ହାଡ଼ିବନ୍ଧୁ ସାହୁ ହାଡ଼ିବନ୍ଧୁଙ୍କ ଘର ମହାବାତ୍ୟା ଫନିରେ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ଫନିକୁ ବିତିଗଲାଣି ଦେଢ଼ ବର୍ଷ ହେଲେ ଆଜି ଯାଏଁ କିନ୍ତୁ ତାଙ୍କୁ ମିଳିପାରିଲା ନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ। ହାଡ଼ିବନ୍ଧୁ ଜଣେ ଗରିବ ଦିନମଜୁରିଆ ହୋଇଥିବା ବେଳେ ପରଘରେ ମୂଲ ଲାଗିଲେ ଘର ଚଳେ। ଫନି ପରେ ହୁଡ଼ହୁଡ଼ ବୁଲବୁଲ ପରି ବାତ୍ୟା ଯାଇଥିଲେ ମଧ୍ୟ ଏଯାଏଁ ତାଙ୍କୁ ମିଳିପାରୁନି ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ। ଆମର ଅସୁବିଧା ଅଛି, ଆମର ଘର ଭାଙ୍ଗି ଯାଇଛି ଫନି ବାତ୍ୟାରେ, ଇନ୍ଦିରାବାସ ମିଳୁନି, ସରପଞ୍ଚ କତିକି ଦସ୍ତର ଦୌଡ଼ି ଦୌଡ଼ି କିଛି ନିରାଶ ହୋଇ ରହିଲୁଣି, ବ୍ଲକ ବି ଯାଇଥିଲୁ କିଛି ହେଉନି, ଆଉ କ'ଣ କରିବୁ? ଚାଷୀ ମୂଲିଆ ଲୋକ, ମୂଲ ନାଗିଲେ ଖାଇବୁ, ଆଠ ନଅ ଜଣ କୁଟୁମ୍ବ ପୋଷିବୁ ନା ଆପଣଙ୍କ ସକାଶେ ସରକାରଙ୍କ କତିକି ଦୌଡ଼ିବୁ? ବହୁତ ଖୁସି ଆମେ ତ ଜରିଖଣ୍ଡେ ଦେଲେ, ଜରିଖଣ୍ଡିକ ପଡ଼ିଛି, କିଛି ସହାୟତା ପାଇନୁ ସରକାର, କିଛି ପାଇନୁ, ତ କିଛି ନାହିଁ, ଘରଦ୍ୱାର ନାହିଁ, ଗଛ ବଳ ବଳିଛି, ଆଉ କ'ଣ ଆଉ କ'ଣ କହିବେ? ଲୋକ ଆସନ୍ତି ଏମିତି ଦେଖି ଦେଖିକି ନିଅନ୍ତି, ସମସ୍ତଙ୍କୁ ମିଳେ ମୋତେ ମିଳେନି। ଆଉ ଅପରପକ୍ଷେ ସରକାର ତଥା ଖୋଦ୍ ମନ୍ତ୍ରୀ ଏହି ଚାରି ମାସ ମଧ୍ୟରେ ଆବାସ ଯୋଜନାରେ ଲକ୍ଷାଧିକ ଘର ନିର୍ମାଣ କରିବାର କଥା କହୁଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଚଳିତ ବର୍ଷ କୌଣସି ଗୃହ ଆସିନଥିବା ସୂଚନା ଦେଇଛନ୍ତି। ସେପଟେ ନିରୀହ ଗରିବ ହିତାଧିକାରୀମାନେ ଏହି ଯୋଜନା ଆଶାରେ ପ୍ରଶାସନଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଆମେ ଦେଖିଯାଉଛୁ ଦୁଃଖ କଷ୍ଟ ରହୁଛନ୍ତି, ଇଏ ସରକାର ସହାୟତା କିଛି ମିଳୁନି, ଇଏ ଯେଉଁଠିକି ଦୌଡ଼ା ଦୌଡ଼ି ଗଲେ ପଚାରିଲେ ବି ମାନେ କିଛି ପାଉନାହାନ୍ତି, ଇଏ ମାନେ ଠିକ୍ରେ ରହୁନାହାନ୍ତି, ସମସ୍ତଙ୍କ ଘର ମାନେ ଇଏ ବର୍ଷା ହେଲେ ଘର ରହିପାରୁନାହାନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ ତାଙ୍କୁ ସହାୟତା ମିଳୁ, ଯେମିତି ଇଏ ଭଲରେ ରହନ୍ତୁ। ତେବେ କେବେ ହାଡ଼ିବନ୍ଧୁକୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।